ପୂର୍ବ ବ୍ଲଗ୍ରେ ଯେମିତି ଆପଣମାନେ ଦେଖିଛନ୍ତି ଯେ ମୁଁ ଆସିକି ପହଞ୍ଚି ଯାଇଥିଲି ମନାଲିରେ ଆଉ ଆଜି ହେଉଛି ମୋର ସେକେଣ୍ଡ ମ୍ୟାରେଜ ଆନିଭର୍ସରୀ। ତ ଫାଇନାଲି ଏଇଟା ମୋର ଆନିଭର୍ସରୀ ଟ୍ରିପ୍ ହିଁ ଥିଲା। ଆମେ 2 ଜଣ ଯାଇ ପହଞ୍ଚି ଯାଇଥିଲୁ ମନାଲିର ରୋହତାଙ୍ଗ ପାସରେ। ଛୋଟବେଳୁ ଫ୍ରିଜରେ ବରଫ ଦେଖି ଦେଖି ଆଜି ହାତରେ ରିଅଲ ବରଫକୁ ଧରି ମୋର ଖୁସି କହିଲେ ନ ସରେ। ଖୁସି ତ ମତେ ବହୁତ ଲାଗୁ ହିଁ ଥିଲା ଆଉ ମୋ ଖୁସିରେ ମୁଁ ସାମିଲ କରିଦେଇଥିଲି ସ୍ୱାମୀଙ୍କୁ। ସୁନ୍ଦର ନଜାରା ସହିତ ବରଫର ଭ୍ୟୁ ସହିତ କିଛିଟା ଫଟୋ ଆଉ ଭିଡିଓ ସେଠାରେ ସୁଟ୍ କଲା ପରେ ଆମ 2 ଜଣଙ୍କୁ ତ ପ୍ରବଳ ଭୋକ ଲାଗିଥିଲା। ସେଥିପାଇଁ ସେଠାରେ ବସି ପାହାଡ଼ ବାଲି ମ୍ୟାଗି ଅର୍ଡର କରାଯାଇଥିଲା। ଗରମା ଗରମ ମ୍ୟାଗି ଆସିକି ଆମର ପହଞ୍ଚି ଯାଇଥିଲା। ବରଫ ପାହାଡ଼ରେ ଥାଇ ଗରମା ଗରମ ମ୍ୟାଗି ଖାଇବାର ମଜା ହିଁ କିଛି ନିଆରା ଥିଲା। ତାପରେ ଆମେ 2 ଜଣ ଟୁଆଁ ଟୁଇଁ ସେଠାର କଷ୍ଟ୍ୟୁମ ପିନ୍ଧି ହେଇଯାଇଥିଲୁ ରେଡି। ସ୍ୱାମୀଙ୍କୁ କହିଲି, "ଆସୁନ, 2 ଜଣ ଯାକ ଖେଳିବା ଆମେ ସ୍ଲୋ ଆଣ୍ଡ ଷ୍ଟେଡି।" ଏଇଟା ତ କେବଳ ସାଙ୍ଗମାନେ ମଜାରେ କହିଲି। ବୋଉଲୋ, ହାତରେ ବରଫକୁ ଧରି ପ୍ରବଳ ଥଣ୍ଡା ଲାଗୁଥିଲା। ସାଙ୍ଗମାନେ, ଏହିପରି ଭାବରେ ବରଫ ପାହାଡ଼ରେ ରହି ଆଉ ବରଫ ସହିତ ଖେଳି ମୋର ସେକେଣ୍ଡ ଆନିଭର୍ସରୀଟି କଟିଲା। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା।